ଗ୍ରାସରୁଟ୍ସ ଲେଭେଲରେ ପହଞ୍ଚିଛୁ, ଆମେ ୱାର୍ଡ ସ୍ତରରେ ପହଞ୍ଚିଛୁ ଏବଂ ଦଳୀୟ ବ୍ୟବସ୍ଥାରେ ମଧ୍ୟ ପଞ୍ଚାୟତ ପ୍ରମୁଖଠୁ ଆରମ୍ଭ କରିକି ପନ୍ନା ପ୍ରମୁଖର ବ୍ୟବସ୍ଥା ମଧ୍ୟ ଅଛି, ଯୋଉଟାକି ମୋତେ ଅର୍ଗାନାଇଜେସନ କରିବାରେ ସହାୟ ହେଇଛି। ଆଜି ଆମେ ବାବାଙ୍କୁ ବହୁତ ମନେ ପକାଉଛୁ, କିନ୍ତୁ ମୁଁ ଜାଣିଛି ବାବା ମୋ ସାଥିରେ ଅଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡକରୀ ଜୀ ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ। ଏଇଟା ଗୋଟେ ସ୍ୱତନ୍ତ୍ର ବ୍ରିଜ ଚିଲିକା ଉପରେ ଜହ୍ନିକୁଦା ଠୁ ସାତପଡ଼ା ପର୍ଯ୍ୟନ୍ତ, ଯୋଉଟାକି ଦୀର୍ଘ ଦିନ ରହି ଆମ ଅଞ୍ଚଳବାସୀଙ୍କ ଗୋଟେ ବଡ଼ ସ୍ୱପ୍ନ ରହି ଆସିଥିଲା, ସେଇଟା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଡିପିଆର ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଆଚରଣ ବିଧି ହଟି ସାରିଲା ପରେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ପ୍ରତିଦ୍ୱନ୍ଦ୍ୱୀ ଉପରେ ଆମେ ଫୋକସ୍ କରୁନାହୁଁ, କିନ୍ତୁ ଆମେ ଗୋଟିଏ କଥା ଜାଣିଛୁ କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ, ବହୁ ଟୁରିଷ୍ଟ ଆସନ୍ତି ଯାଆନ୍ତି ଓ ନିର୍ବାଚନ ସିଜନରେ ମଧ୍ୟ ସେ ନିଶ୍ଚିତ ଭାବରେ ସାମ୍ନାବାଲା କଣ କରୁଛନ୍ତି ସେଇଟାରେ ଆମର କିଛି ଲେନଦେନ ନାହିଁ। ଆମେ ବ୍ରହ୍ମଗିରି ମାଟିର ସନ୍ତାନ ଏବଂ ବ୍ରହ୍ମଗିରି ମାଟିର ଲୋକଙ୍କୁ ସେବା କରିବା ପାଇଁ ମୈଦାନକୁ ଓହ୍ଲେଇଛୁ, ଆଉ ଆଜୀବନ ସେୟା ହିଁ କରିବୁ। ନିଶ୍ଚିତ ଭାବରେ ଆଜ୍ ଏନ୍ ଏଜୁକେଟେଡ୍ ୟୁଥ୍ ଏଇଟା ଆମ ଦାୟିତ୍ୱ, ଏଇଟା ଆମ କର୍ତ୍ତବ୍ୟ କି ପ୍ରଶାସନ ଏବଂ ଲୋକମାନଙ୍କ ଭିତରେ ଗୋଟେ ବ୍ରିଜ ହେଇକି କେମିତି ଆମେ ଠିଆ ହେଇପାରିବୁ, ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ସବୁ ସୁବିଧା ସରକାରୀ ସୁବିଧା ଗୁଡା କେମିତି ପହଞ୍ଚି ପାରିବ ସେଇଟା ଆମ ଦାୟିତ୍ୱ, ଏବଂ ଆମ ଦଳୀୟ ନେତୃତ୍ୱ ମଧ୍ୟ ଆମକୁ ସେମିତି ହିଁ ଟ୍ରେନ କରୁଛନ୍ତି କି ଆମେ ଘରେ ଘରେ ପହଞ୍ଚିକି ଲୋକଙ୍କ ସୁଖ ଦୁଃଖରେ କେମିତି ସାଥି ହେଇପାରିବୁ। ଆଜ୍ଞା, ମହାପ୍ରଭୁଙ୍କୁ ମହାବାହୁଙ୍କୁ ଆଜି ସକାଳୁ ସକାଳୁ ଆମେ ଦର୍ଶନ କରିବାକୁ ଆସିଥିଲୁ ଏବଂ ମହାପ୍ରଭୁଙ୍କୁ କେବଳ ଗୋଟିଏ ଜିନିଷ ମାଗିଛି ମୁଁ, ମୋତେ ସେ ଶକ୍ତି ପ୍ରଦାନ କରନ୍ତୁ କି ମୁଁ ମୋ ମାଟି ମୋ ମା ମୋ ବ୍ରହ୍ମଗିରିର କେମିତି ସେବା କରିପାରିବି। ଏବଂ ଏ ନିର୍ବାଚନୀୟ ବୈତରଣୀରେ ଏବେ ତ ପାଦ ଥାପି ସାରିଛି, ନିର୍ବାଚନୀୟ ମଇଦାନରେ ଓହ୍ଲେଇ ସାରିଛି, ମହାପ୍ରଭୁ ହିଁ ସାହା ଭରସା। ଠିକ୍ ଯେମିତି ମହାପ୍ରଭୁଙ୍କ ପାଖକୁ ଆସିକି ଦୁଇ ହାତ ଟେକିକି ସବୁ ସମର୍ପି ଦିଅନ୍ତି, ମୁଁ ବ୍ରହ୍ମଗିରିର ଜନସାଧାରଣଙ୍କ ସାମ୍ନାରେ ମୋର ଦୁଇ ହାତ ଟେକିକି ତାଙ୍କ ଉପରେ ସବୁକିଛି ସମର୍ପି ଦେଇଛି। ମୋର ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦର ସମେତ ଆମେ ନିଶ୍ଚିତ ଭାବରେ ନିର୍ବାଚନୀୟ ବୈତରଣୀ ପାର କରିବୁ। ମୁଁ ଦଳର ଆମ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡା ଜୀ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ତତ୍ସହିତ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଜୀ, ମୋ ପ୍ରିୟ ମୁକୁମାମୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ମୋ ହାତ ଧରିକି ମୋତେ ଦଳକୁ ନେଇକି ଆସିଛନ୍ତି, ଏବଂ ଆମ ସାଂସଦ ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଏ ଦଳରେ ମୁଁ 7 ବର୍ଷ ହେଲା ଆସିଛି। ଗୋଟେ ଯୁବ ନେତୃତ୍ୱ ହିସାବରେ ସମସ୍ତେ ମୋତେ ଗ୍ରୁମ୍ କଲେ ଆଉ ମୋ ଉପରେ ଏତେ ଆସ୍ଥା ପ୍ରକଟ କରିଛନ୍ତି କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପରି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବାର ସୁଯୋଗ ମୋତେ ଦେଇଛନ୍ତି।